ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏହି ଦିନ ମିଳିବ କାଳିଆ ଯୋଜନା ଆଗାମୀ କିସ୍ତି। ପାଇବାକୁ ହେଲେ କରନ୍ତୁ ଏହି କାମ। ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ ଆସିଲା ଆଉ କିଛି ନୂଆ ସୂଚନା, ଯାହା ଆପଣମାନେ ଜାଣି ରଖିବା ଜରୁରୀ। ତେବେ ଏହି ସେପ୍ଟେମ୍ବର ମାସ 20 ତାରିଖରେ କାଳିଆ ଯୋଜନା ଅଧୀନସ୍ଥ 2000 ଟଙ୍କା ଆସିବାକୁ ଯାଉଛି। ହେଲେ ଜାଣି ରଖନ୍ତୁ, ଏହି ସମସ୍ତ ଚାଷୀଙ୍କୁ ଟଙ୍କା ମିଳିବ ନାହିଁ। ତେବେ କାହିଁକି ମିଳିବ ନାହିଁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ପ୍ରଥମେ ଜାଣି ରଖନ୍ତୁ, କାଳିଆ ଯୋଜନାର ବର୍ଷକୁ ଦୁଇଟି କିସ୍ତିର ଟଙ୍କା ମିଳିଥାଏ। ଗୋଟିଏ ହେଉଛି ଅକ୍ଷୟ ତୃତୀୟା 2000 ଟଙ୍କା, ଆଉ ଗୋଟେ ରହିଛି ନୂଆଖାଇରେ ମିଳିଥାଏ 2000 ଟଙ୍କା। କିନ୍ତୁ ଏଇ ଯେଉଁ ସେପ୍ଟେମ୍ବର ମାସ 20 ତାରିଖ ରହିଛି, ନୂଆଖାଇ ରହିଛି, ତେବେ ଏହି ନୂଆଖାଇ ଯୋଜନାରେ ସରକାର ଆପଣଙ୍କୁ 2000 ଟଙ୍କା ଲେଖାଏଁ ଦେବେ। କିନ୍ତୁ କେଉଁମାନଙ୍କୁ ମିଳିବ, ଆପଣମାନେ ୱେବସାଇଟ୍ ଭିଜିଟ୍ କରିକି ଦେଖିବେ। ଆପଣ ଚାହିଁଲେ kalia.gov.in ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ। ସରକାର କହିଛନ୍ତି ଯେ ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ନମ୍ବର ସଂଯୋଗ କରନ୍ତୁ। ତେବେ ଆପଣଙ୍କୁ ସରକାର ଯେଉଁ ଟଙ୍କା ଦେବାକୁ ଯାଉଛନ୍ତି, ତାହା ଆଧାର କାର୍ଡ଼ ମାଧ୍ୟମରେ ଦେଇଥାନ୍ତି। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ହୋଇନଥିବ କିମ୍ବା ଆପଣ ଇ କେୱାଇସି ହୋଇନଥିବେ, ତେବେ ସରକାର ଯେଉଁ ଟଙ୍କା ଦେବେ, ତାହା ଆପଣଙ୍କ ଆକାଉଣ୍ଟରେ ପହଞ୍ଚି ପାରିବ ନାହିଁ। ତେଣୁ ଏଥିପାଇଁ ଆପଣଙ୍କୁ ଇ କେୱାଇସି କରିବାକୁ ପଡ଼ିବ। ଆପଣମାନେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଆପଣ ଇ କେୱାଇସି କରିପାରିବେ। ଯେଉଁମାନେ କରିଥିବେ, ସେମାନଙ୍କ ଖାତାରେ ମଧ୍ୟ ଜମା ହୋଇଯିବ। ସେପ୍ଟେମ୍ବର ମାସର 20 ତାରିଖ ଦିନ କାଳିଆ ଯୋଜନାର 2000 ଟଙ୍କା ସମସ୍ତ ଚାଷୀମାନେ ପାଇବେ। ଧନ୍ୟବାଦ।